नमस्कार मंतव्य को आपन को स्वागत करूछि मु स्मृति लग्ना दर्शक बंधु आपन जानि छथि कोरोना रो द्वितीय लहर वर्तमान समस्त को भयभीत कराउछि एभले एक क्षेत्र रे राज्य रे मध्ये संक्रमितन को संख्या धीरे धीरे बढ़िछि एवं देश रे अनेक राज्य रे स्थिति गंभीर रहिछि ओडिसा रे आगो को लॉकडाउन शटडाउन हेई पारे वर्तमान अनेक जगह रे नाइट कर्फ्यू लागिछि एभले एक स्थिति रे कोरोना योद्धा को बिना नोटिस रे छटे करबा केते दूर ग्रहणीय एहाको ने एक विराट प्रश्नवाच्य सृष्टि होईछि मु कहू छी एसीबी मेडिकल कॉलेज एवं हॉस्पिटल कथा जोठी 250 कर्मी को स्वास्थ्य कर्मी को बिना नोटिस रे समान को छटे करा जाइछि वर्तमान सेमाने धारणा रे बसि छथि समान को कोन प्रतिक्रिया रहूछि ता ऊपर नजर पकेबा ता ऊपर आलोचना आगो को बढेबा ଦୀର୍ଘ ଛଅ ଦିନ ହେବ ଆମେ ଧାରଣାରେ ଧରି ବସିଛି ଧାରଣା ମାନେ ଆମେ କେବଳ ଆମ ଗୁହାଟା ଜଣାଉଛି କି ଆମେ କ'ଣ କରିବାକୁ ଚାହୁଁଛୁ ଆମକୁ କାହିଁକି ବିନା ନୋଟିସ୍ରେ ଆମକୁ କାଢ଼ିଦେଲେ ସେଇଟା ଆମେ କ୍ୱେଶ୍ଚିନ୍ ଆନ୍ସର୍ ପଚାରିଲାକୁ ମ୍ୟାଡ଼ାମ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କହୁଛନ୍ତି କି କରୋନା ନାହିଁ ତୁମକୁ ସେଥିପାଇଁ କଢ଼ା ହେଇଛି ଯେଉଁଠିକି 75 ବେଡ଼୍ରେ ସେମାନେ ରଖିକି ବେସିସ୍ରେ ପିଲାଙ୍କୁ ରଖିଛନ୍ତି ସେଠି ଲ୍ୟାବ୍ ଟେକ୍ନିସିଆନ୍କୁ ଫୁଲ୍ ମାନେ ଏନ୍ଗେଜ୍ ଦେଇଛନ୍ତି ଡିଓମାନଙ୍କୁ ଫୁଲ୍ ଏନ୍ଗେଜ୍ ଦେଇଛନ୍ତି କିନ୍ତୁ ଷ୍ଟାଫ୍ ନର୍ସ ଫାର୍ମାସିଷ୍ଟମାନଙ୍କୁ ସମସ୍ତଙ୍କୁ କାଢ଼ିଦେଇଛନ୍ତି କେବଳ 9 ଜଣ ଫାର୍ମାସିଷ୍ଟ ଆଉ ଆମର ଷ୍ଟାଫ୍ ନର୍ସ 35 ଜଣକୁ ପୋଷ୍ଟିଂ ଦେଇଛନ୍ତି ବାକି ସମସ୍ତଙ୍କୁ ଆମକୁ କାଢ଼ିଦେଇଛନ୍ତି କେଉଁ ବେସିସ୍ରେ କାଢ଼ିଛନ୍ତି ଆମେ ପଚାରିଲାଠୁ ଆମକୁ କହୁଛନ୍ତି ଆମକୁ ଉପରୁ ଅର୍ଡ଼ର ଆସିନି ଆମେ ଆଜ୍ଞା କିଛି ପାଉନୁ କାହାକୁ କହିବୁ ଛୋଟ ପିଲା ଆମେ ଡ୍ୟୁଟି କରୁଥିଲୁ କରୋନା ସମୟରେ ଏତେ ହଇରାଣ ହରକତ ହେଇ ନିଜକୁ ଚାରିଥର ପଜିଟିଭ୍ କରେଇକି ସେ ପିପି କିଟ୍ ପିନ୍ଧି ଡ୍ୟୁଟି କଲାବେଳେ ଯେଉଁ କଷ୍ଟ ହୁଏ ଏଇଟା କାଳ ଆମେ ହିଁ ଫିଲ୍ କରୁଛୁ ଏବେ ଗଭର୍ଣ୍ଣମେଣ୍ଟ କହୁଛି ତୁମେ ପଢ଼ା ଗଭର୍ଣ୍ଣମେଣ୍ଟ କହୁଛି କି ଇଏ କହୁଛନ୍ତି ଆମେ କିଛି ଜାଣିନୁ ମାର୍ଚ୍ଚ ମାସ 2020ରେ ଆମ ପୋଷ୍ଟିଂ ବାହାରିଥିଲା ଜଏନିଂ କରୁଥିଲୁ ଡ୍ୟୁଟି କରୁଥିଲୁ ସବୁ କରୁଥିଲୁ ଆଜି ଏଇ ମାର୍ଚ୍ଚ 31ରେ ଆମକୁ ଲେଟର୍ ଆସିଲା କି ତୁମମାନଙ୍କ ନାଁ ଲିଷ୍ଟରେ ନାହିଁ ତୁମେ ବାହାରି ଯାଅ ଡ୍ୟୁଟିରୁ ଆସିବନି ଇଏ କେଉଁଭଳି ନୀତି ଏଠି କ'ଣ ରାଜନୀତି ଚାଲିଛି ନା ଗଣତନ୍ତ୍ର ଚାଲିଛି କ'ଣ ଚାଲିଛି ଆମେ କିଛି ଜାଣିନୁ ଆମକୁ ସମସ୍ତେ ପୋଷ୍ଟିଂ ଦିଆଯାଉ ଯଦି 75 ବେଡ଼୍ କହୁଛନ୍ତି 75 ବେଡ଼୍ ପାଇଁ ଯଦି 100% ପିଲା ଅଲଗା ଡିପାର୍ଟମେଣ୍ଟ ରହିପାରୁଛନ୍ତି ତାହେଲେ ଆମେ କାହିଁ ରହିପାରିବୁନି 100% ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ସେଇଟା ଆମର ପ୍ରଶ୍ନ ଏ ସମୟରେ କରୋନା ବଢ଼ିବା ସମୟରେ ଆମକୁ ବାହାର କରିଦିଆଯାଉଛି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅମୃତ ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି ଧାରଣାରତ କର୍ମଚାରୀ ଶ୍ରୀଯୁକ୍ତ ଦାସ ସ୍ୱାଗତ କରୁଛି ଆପଣଙ୍କୁ କିଭଳି ଦେଖନ୍ତି ପୁରା ବ୍ୟବସ୍ଥାକୁ ଆପଣ କରୋନା ବର୍ତ୍ତମାନ ଯାଇନାହିଁ ବିପଦ ବର୍ତ୍ତମାନ ଟଳି ନାହିଁ ଏବେ ବି କରୋନା ଯୋଦ୍ଧା ପ୍ରତ୍ୟେକ ଜାଗାରେ ସଜାଗ ଅଛନ୍ତି ଏଭଳି ଏକ କ୍ଷେତ୍ରରେ ବିନା ନୋଟିସ୍ରେ ଆପଣଙ୍କୁ ଛଟେଇ କାହିଁକି କରାଯାଇଛି ଦେଖନ୍ତୁ ମ୍ୟାଡ଼ାମ୍ ବର୍ତ୍ତମାନ କୋଭିଡ୍ ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଯେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କହୁଛନ୍ତି ଯେ କୋଭିଡ୍ ନାହିଁ ସେ ଓପନଲି କହିକି ଯାଉଛନ୍ତି ଯେ କୋଭିଡ୍ ନାହିଁ ତମକୁ କ'ଣ ପାଇଁ ରଖାଯିବ ସେଇ ଜାଗାରେ ବି ଆପଣ ଦେଖୁଥିବେ ନ୍ୟୁଜ୍ ମାଧ୍ୟମରେ ଆଜି ଏତେ ପଜିଟିଭ୍ କାଲି ସେତେ ପଜିଟିଭ୍ ଆର୍ଟିଫିସିଆଲ 500-400 ଏମିତି ପଜିଟିଭ୍ ଆସୁଛି ତା ଦୂରୁ ଏମାନଙ୍କ ନିଦ ବି ଭାଙ୍ଗୁ ନାହିଁ ଯାହାର ଫଳରେ କି ଏମାନେ ଜାଣିପାରୁନାହାନ୍ତି କୋଭିଡ୍ ମାନେ ଷ୍ଟାଫ୍ ମାନଙ୍କର ଦରକାରୀ କେତେ ଯୋଉ ମ୍ୟାଡାମ୍ ଆପଣଙ୍କୁ କହିଲେ ବର୍ତ୍ତମାନ କୋଭିଡ୍ ନାହିଁ ବୋଲି ସିଏ ବର୍ତ୍ତମାନର ସ୍ଥିତି ଜାଣିଛନ୍ତି ତ ଆପଣ ବର୍ତ୍ତମାନ ଯୋଉ ଉତ୍ତର ମୋତେ ଦେଉଛନ୍ତି ତାଙ୍କୁ ସେଇ ଉତ୍ତର ଦେଇଥିଲେ ଯେ ବର୍ତ୍ତମାନ ବି ତ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ସଂକ୍ରମିତ ସଂଖ୍ୟା ବଢି ଚାଲିଛି କ'ଣ ପ୍ରତିଉତ୍ତର ରଖିଲେ ସେ ସେତେବେଳେ ସେ କହିଲେ ଯଦି ବି କରୋନା ବଢେ ଆମେ ଆଉ ଥରେ ରେଗେନ ରିକ୍ୱାୟାରମେଣ୍ଟ କରିବୁ ଆପଣଙ୍କର ରିକ୍ୱାୟାରମେଣ୍ଟର ପ୍ରୋସିଜିଓର କ'ଣ ଥିଲା ମୋ ଜାଣିବାରେ ପ୍ରଥମେ 3 ମାସ ଆପଣଙ୍କୁ ଡ୍ୟୁଟିରେ ରହିବା ପାଇଁ କୁହାଯାଇଥିଲା ତାପରେ ତାକୁ ବର୍ଷେକୁ ବଢ଼ାଯାଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ବିନା ନୋଟିସ୍ରେ ଛଟେଇ କରାଯାଇଛି ଠିକ୍ ତ ଆଜ୍ଞା ଆମେ ଯେତେବେଳେ ଫାର୍ଷ୍ଟ ପୋଷ୍ଟିଂ ହେଇଥିଲୁ ଆମେ ମାର୍କ ବେସିସ୍ରେ ପୋଷ୍ଟିଂ ହେଇଥିଲୁ ଆମର କ୍ୟାରିୟର ବେସିକରି ଆମେ ସମସ୍ତେ ପୋଷ୍ଟିଂ ହେଇଥିଲୁ 3 ମାସ ପାଇଁ ଆମର ଥିଲା ଆମେ ଅର୍ଡର ଥିଲା 3 ମାସ ତାପରେ 3 ମାସ ପରେ ତାପରେ ଏଇଟାକୁ ଏକ୍ସଟେଣ୍ଡ କରି କରି ସେମାନେ ଚାଲିବେ ଓକେ 31 ଦିନ ସନ୍ଧ୍ୟାରେ ଆମେ ନୋଟିସ୍ କରିବେ ଆମର ଜବ୍ ମାନେ ଯାଇ ଟର୍ମିନେଟ୍ ହେଇଛି ବୋଲି କୌଣସି ଲେଟର୍ ନାହିଁ କିନ୍ତୁ ଯେଉଁମାନେ ଆମର 15% ଷ୍ଟାଫ୍ ରହିଲେ ସେଇମାନଙ୍କର ନାଁ ଆସିଲା ଯେ ଏଇମାନେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ଆଉ ବାକି କଥା ଆମେ ପଚାରିବାରୁ ସେ କହିଲେ ବର୍ତ୍ତମାନ ତମ ଘରକୁ ପଳାଅ ଆଉ ତମର ଜବ୍ ନାହିଁ ଓକେ ଆପଣ ବର୍ତ୍ତମାନ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କ'ଣ ଦାବି ରଖୁଛନ୍ତି ଦାବି ଅଛି ବର୍ତ୍ତମାନ କୋଭିଡ୍ ସିଚୁଏସନ୍ ଆପଣ ଦେଖନ୍ତୁ କୋଭିଡ୍ କେତେ ସଂଖ୍ୟାରେ ବଢୁଛି ବର୍ତ୍ତମାନ ସେଇ ସିଚୁଏସନ୍କୁ ଯଦି ଆଖିରେ ରଖି ଆପଣ ପିଲାମାନଙ୍କୁ ଛଟେଇ କରିଦେବେ ଆମେ ଆମ ଜୀବିକା ଛାଡ଼ିକି ଆମେ ଏସିବି ଭରସାରେ ଆମେ ଆସିଲୁ ଯେ ଏସିବି ଥିବା ପର୍ଯ୍ୟନ୍ତ ଆମେ ହଁ ହ୍ୟାଲୋ ଓକେ ମତେ ଗୋଟିଏ କଥା କୁହନ୍ତୁ ଯେତେବେଳେ ଆପଣଙ୍କୁ ନିଯୁକ୍ତି ଦିଆଯାଇଥିଲା ସେତେବେଳେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା କେତେ ଦିନ ଆପଣଙ୍କୁ ଟାଇମ୍ ପିରିୟଡ୍ ଦିଆଯାଇଥିଲା ନା ଏସିବି ଥିବା ପର୍ଯ୍ୟନ୍ତ ଆପଣ ରହିବେ ଏ କଥା ଆପଣଙ୍କୁ କୁହାଯାଇଥିଲା ଶୁଣନ୍ତୁ ଆମର ଯେତେବେଳେ ଆପଏଣ୍ଟମେଣ୍ଟ ହେଲା ଏଇଟା ଆମର 3 ମାସ ପାଇଁ ହେଇଥିଲା କିନ୍ତୁ କୋଭିଡ୍ ସିଚୁଏସନ୍ ଖରାପ ହେଲା ଏଇଟା ଏଣ୍ଟାୟର କଣ୍ଟ୍ରି ଜାଣିଛି କୋଭିଡ୍ ସିଚୁଏସନ୍ ଖରାପ ହେଲା ଏବଂ ଆମକୁ 3 ମାସ ଏଇଭଳି ଏକ୍ସଟେନ୍ସନ୍ ହେଇକି ଚାଲିଲା ଏସିବିର ଯେହେତୁ ରାଜ୍ୟର ଗୋଟେ ବଡ ମେଡିକାଲ ରାଜ୍ୟର ଗୋଟେ ବଡ ମେଡିକାଲ ଏଇଟା
ତେଣୁକରି ଆମର ଯେତେବେଳେ ଡିସେମ୍ବର ମାସରେ ଗଭର୍ଣ୍ଣମେଣ୍ଟ କହିଲା ଷ୍ଟାଫ୍ଙ୍କୁ କାଢ଼ି ଦିଅ, କିନ୍ତୁ ଆମ ମେଡିକାଲ ଆମକୁ ସାଥ୍ ଦେଲା ଏବଂ ଷ୍ଟାଫ୍ ବି ଏଠି ରିକ୍ୱାର୍, ପ୍ରକୃତରେ ଏଠି ଷ୍ଟାଫ୍ ବି ରିକ୍ୱାର୍, ମ୍ୟାନ୍ପାୱାର୍ ଏଠି ରିକ୍ୱାର୍, ତେଣୁକରି ଆମକୁ ଏଠି ରିଟର୍ନ କରେଇଲେ ଆମେ ବି ଆମ ଡ୍ୟୁଟି କରିଛୁ, ଆଇସୋଲେସନରେ ଡ୍ୟୁଟି କରିଛୁ, ଜେନେରାଲ ଡ୍ୟୁଟି କରିଛୁ, ଚାରିଆଡ଼େ ଆମେ ଡ୍ୟୁଟି କରିଛୁ, ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ସମସ୍ତ ପ୍ରକାର ମନୋଯୋଗ ଦେଇକି ଆମେ କାମ କରିଛୁ ହେଲା। ମତେ ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଏବେ କଣ କଣ ଦାବି ଆପଣଙ୍କର ରହୁଛି ଯାହା ପୁରା ହେଲା ପରେ ଆପଣ ଧାରଣାରେ ଉଠିବେ? ଆମର ଗୋଟେ ଦାବି ରହୁଛି ମ୍ୟାଡମ, ଆମକୁ ପୁନଃନିଯୁକ୍ତି ଦିଆଯାଉ, ଯେହେତୁ କୋଭିଡ ସରିନି ଆମକୁ ପୁନଃନିଯୁକ୍ତି ଦିଆଯାଉ। ଆପଣ ଏକଥା ସ୍ୱୀକାର କରୁଛନ୍ତି ଯେ କରୋନା ଥିବା ପର୍ଯ୍ୟନ୍ତ ଆପଣଙ୍କ ନିଯୁକ୍ତି ଥିବ ଏବଂ କରୋନା ପରେ ଆପଣ ନିଯୁକ୍ତି ଛଟେଇ ଦେଲେ ବି ଆପଣ କିଛି କହିବେ ନାହିଁ? ଆଜ୍ଞା, ହ୍ୟାଲୋ, କରୋନା ଥିବା ପର୍ଯ୍ୟନ୍ତ ଆପଣ ନିଯୁକ୍ତି ଥିବ ଏବଂ କରୋନା ପରେ ଆପଣଙ୍କ ନିଯୁକ୍ତି ନାହିଁ, ଏ କଥାକୁ ଆପଣ ସ୍ୱୀକାର କରିବା ପାଇଁ ରାଜି ଅଛନ୍ତି? ହଁ, ଏ କଥାରେ କିଛି ଅସୁବିଧା ନାହିଁ, ଆମେ ତ ନିଜେ ତ ଆମର ଯୋଉ ନୋଟିଫିକେସନ ଏଇଟା ତା ଅଧରେ ତ କ୍ଲିୟର କଟ ମେନସନ କରାଯାଇଛି ନା, ସେଥିରେ କ'ଣ ଅଛି। ଆଚ୍ଛା, ବର୍ତ୍ତମାନ ଆପଣ କହିବା କଥା ଯଦି କୋଭିଡ ଯାଇ ନାହିଁ ବର୍ତ୍ତମାନ ବି ଲଢ଼େଇ କରୁଛି ମାନବ ସମାଜ, ତ ଏଭଳି ପରିସ୍ଥିତିରେ ବିନା ନୋଟିସ୍ରେ ଛଟେଇ କରିବା, ଆର୍ଥିକ ଅବସ୍ଥା ଆପଣଙ୍କର ତା ଉପରେ ମଧ୍ୟ ପ୍ରଭାବିତ ହେଉଛି, ଇଏ ଆପଣଙ୍କ କହିବା କଥା। ମୁଁ ଫେରିବି ଆପଣଙ୍କ ପାଖକୁ, ଭୁବନେଶ୍ୱର ପ୍ରତିନିଧି କବିତା ମୋ ସହିତ ଯୋଡ଼ି ହୋଇଛନ୍ତି। କବିତା, ପାରାମେଡିକାଲ ଷ୍ଟାଫ୍ଙ୍କ ସହିତ ଆପଣ ଅଛନ୍ତି, ସେମାନେ ବି କରୋନା ଯୋଦ୍ଧା ଏବଂ ଅନେକ ଦିନ ହୋଇଯିବ ନିଜ ଦାବି ପାଇଁ ସେମାନେ ଧାରଣାରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ନା କୌଣସି ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି ନା ସେମାନଙ୍କୁ ଜଷ୍ଟିଫିକେସନ ମିଳିଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏ ଖବର ଶୁଣିଲା ପରେ ସେମାନେ? ନିହାତି ଭାବରେ ସ୍ମୃତିଲଗ୍ନା, ଯଦି କହିବା କି ଗତ ବର୍ଷ ମାର୍ଚ୍ଚ ମାସରେ ପ୍ରଥମ କରି ଓଡ଼ିଶାରେ ଦେଖିବାକୁ ମିଳିଥିଲା କରୋନା ସଂକ୍ରମଣ, ଏବଂ କରୋନା ସଂକ୍ରମଣ କୋକୁଆ ଭୟ ମଧ୍ୟ ସୃଷ୍ଟି କରିଥିଲା ସମସ୍ତଙ୍କ ମନରେ, ଏବଂ କେଉଁଭଳି ଭାବରେ ସତର୍କ ରହିବେ, ସଚେତନ ରହିବେ ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। ସେଥିପାଇଁ ବିଭିନ୍ନ ହସ୍ପିଟାଲମାନଙ୍କରେ ମଧ୍ୟ କୋଭିଡ୍ ଯୋଦ୍ଧା ନାଁରେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ପାରାମେଡିକାଲ ଷ୍ଟାଫ୍, ସେମାନଙ୍କୁ ନିଯୁକ୍ତି ଦିଆଗଲା। ନିଯୁକ୍ତି ପରେ କିଛି ଦିନ ପରେ, ଯେମିତି 3 ମାସ କଥା କୁହନ୍ତୁ ବା 9 ମାସ କାମ କଲା ପରେ ସେମାନଙ୍କୁ ଛଟେଇ କରାଗଲା ଏବଂ ସେମାନେ ରାଜରାସ୍ତାରେ ଆସିକି ଧାରଣା ଦେଲେ। ତାପରେ ମଧ୍ୟ ବିଭିନ୍ନ ଘଟଣା ସାମ୍ନାକୁ ଦେଖିବାକୁ ମିଳିଥିଲା କି ରାଜରାସ୍ତାରେ ସେମାନେ ଭିକାରୀ ଅବସ୍ଥାରେ ଭିକ ମଧ୍ୟ ମାଗୁଥିଲେ, ତା ସହିତ ସରକାରଙ୍କ ନିକଟରେ କେଉଁଭଳି ଭାବରେ ପହଞ୍ଚିବେ ତା ପାଇଁ ବିଭିନ୍ନ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଧ୍ୟ ଯେତେବେଳେ କାମ ଥିଲା ସେତେବେଳେ ତାଙ୍କୁ ବ୍ୟବହାର କରିଥିଲେ, କାମ ସରିଲା ପରେ ଯେତେବେଳେ କୋଭିଡ଼ର ସ୍ଥିତି ସୁଧାର ଆସିଲା ସେତେବେଳେ ତାଙ୍କୁ ଛଟେଇ କରାଗଲା, ଆଉ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଆସିଛି ସେତେବେଳେ ମଧ୍ୟ ଏବେ ଆବଶ୍ୟକତା ପଡ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ଯୋଦ୍ଧାମାନେ ରହିଛନ୍ତି, ଯେଉଁ ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା ଯେତେବେଳେ ଯେଉଁ ଯୋଦ୍ଧାମାନଙ୍କୁ ପୁଷ୍ପ ବର୍ଷା କରାଯାଉଥିଲା, ସେମାନଙ୍କ ପାଇଁ ଦୀପ ଜଳିବା ପାଇଁ କୁହାଯାଉଥିଲା, ଘଣ୍ଟ ବାଡ଼େଇବା ପାଇଁ କୁହାଯାଉଥିଲା, ଯେଉଁଭଳି ଉତ୍ସାହିତ କରିବା ପାଇଁ ସେମାନଙ୍କୁ କୁହାଯାଉଥିଲା, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାରଙ୍କ ପାଖରେ ସେମାନଙ୍କ ଆବେଦନ ବା ଯେଉଁ ନିବେଦନ ପହଞ୍ଚି ପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି କହିବା ସେଇମାନେ ହିଁ ଅଛନ୍ତି, ପାରାମେଡିକାଲ ଷ୍ଟାଫ୍ ଆମ ସହିତ ଅଛନ୍ତି, 91 ଦିନ ହୋଇଗଲାଣି ସେମାନେ ଏହି ଧାରଣାରେ ବସିବା ପରେ ମଧ୍ୟ ତାଙ୍କ ସରକାର ସେମାନଙ୍କ କଥା ବୁଝିନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ 91 ଦିନ ଧରି ଏଇଠି ରାଜରାସ୍ତାରେ ବସିଛନ୍ତି, 9 ମାସ କାମ କଲେ ପ୍ରାଥମିକ ପର୍ଯ୍ୟାୟରେ, ତାପରେ ଆପଣଙ୍କୁ ଛଟେଇ କରାଗଲା, ଏବେ ସରକାରଙ୍କର ଆବଶ୍ୟକତା ପଡ଼ିପାରେ କାହିଁକି ନା ପୁଣି ଦ୍ୱିତୀୟ ଲହର ଦେଖିବାକୁ ମିଳିଲାଣି? ନିଶ୍ଚୟ ଭାବରେ, କି ପାଇଁ ନା ଆମର 2020 ମାର୍ଚ୍ଚ ମାସ ଆମେ ଯାଇକି କୋଭିଡ଼ ଯୋଦ୍ଧା ହିସାବରେ ଆମେ ଯାଇକି କୋଭିଡ଼-19ରେ ଯୋଗ ଦେଇଥିଲୁ, ଏବଂ ନିଃସ୍ୱାର୍ଥ ହିସାବରେ ଆମେ କୋଭିଡ଼ରେ କାମ କରି ଚାଲିଥିଲୁ। ମାନେ ଯେଉଁ ଅବସ୍ଥାରେ ଗୋଟେ ବିଲେଇ କୁକୁରଟିଏ ସେ ରାସ୍ତାରେ ଦେଖାଯିବା ମାନେ ଅବସ୍ଥାରେ ନଥିଲେ, ସେତେବେଳେ ଆମେ ଘରୁ ପାଦ କାଢ଼ିକି କାମ କରିଥିଲୁ। 9 ମାସ କାମ କରିସାରିଲା ପରେ ସରକାର ଆମକୁ ଧକ୍କା ମାରିକି ବାହାର କରିଦେଇଛନ୍ତି, ତାପରେ ଆମେ ଆସିକି ରାଜରାସ୍ତାରେ ଆଜିକୁ ହେଲାଣି 91 ଡେଜ୍ ଆମେ ଧାରଣାରେ ବସିଲୁ। ତ ତାପରେ ସେକେଣ୍ଡ ଷ୍ଟ୍ରେନ୍ ଆସିଲାଣି କରୋନାର, ଏବେ ଦେଖୁଛନ୍ତି ଡେଲି 500ରୁ ଉର୍ଦ୍ଧ୍ୱ କରୋନାରେ ପୀଡ଼ିତ ହେଉଛନ୍ତି। ଦେଖିବା ପାଇଁ ଗଲେ ଆମ ସାରା ବିଶ୍ୱରେ 1,00,000 ପାଖାପାଖି କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ତ ଆମକୁ ନିଶ୍ଚୟ, ମୋର ଏତିକି ବିଶ୍ୱାସ ଅଛି ସରକାର ଆଉ ଥରେ ନିଶ୍ଚୟ ଆମକୁ ନେବେ, ଏତିକି ବିଶ୍ୱାସ ରହିଛି। ଦରକାର ପଡ଼ିବ, ଦରକାର ପଡ଼ିଲେ ଯେତିକି ଦିନ ହେଲାଣି ଧାରଣାରେ ବସିଲେଣି ପୁଣି ଥରେ ଫେରିବେ ଆପଣମାନେ? ନିଶ୍ଚୟ ଭାବରେ, ଆମେ ଆଶା ନେଇକି ବସିଛୁ, ଆମେ ସେଟାକୁ ଚାହିଁ ବସିଛୁ କେବେ ଆମକୁ ନେବେ, ସେତିକି ସେଇଥିପାଇଁ ଆମେ ଏଠି 91 ଡେଜ୍ ଧାରଣାରେ ବସିଛୁ। ମୁଖ୍ୟ ଦାବି ରହିଛି, କବିତା ଗୋଟେ ପଟେ କରୋନା ଯୋଦ୍ଧାର ଆଖ୍ୟା ଦେଉଛନ୍ତି, କିନ୍ତୁ କାମ ବେଳେ ଲୋଡ଼ିବା ଏବଂ ତାପରେ ତଡ଼ିଦେବା, ଏ ଆନ୍ତରିକତା ଗୋଟେ ପ୍ରତିଫଳନ କରୁନି କି ଯେ କରୋନା ଯୋଦ୍ଧାଙ୍କୁ ଆପଣ କେତେ ଭଲ ପାଉଛନ୍ତି?
ସେତେବେଳେ ସରକାର ଲୋଡ଼ିଥିଲେ ଆଉ ଏବେ ତଳି ଦେଇଛନ୍ତି, କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଯେଉଁ ଏଏନ୍ଏଙ୍କ କଥା ଯଦି କହିବା, ଆମେ ଦେଖିଥିଲୁ ସେମାନେ ଚାରି ମାସ ପାଞ୍ଚ ମାସ ପୁରା ରାଜରାସ୍ତାରେ ବସିଥିଲେ, ରାଜରାସ୍ତାରେ ଶୋଉଥିଲେ, ଶୀତ କାକରରେ ଅବସ୍ଥା ଦେଖିବାକୁ ମିଳିଥିଲା ସେମାନଙ୍କର। ସେମାନଙ୍କ କଥା ଯଦି କହିବା, ସେମାନେ ବର୍ତ୍ତମାନ ସ୍ଥିତିରେ ଉଠି ଯାଇଛନ୍ତି ସତ, କିନ୍ତୁ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ରାଜଧାନୀରେ ବସିଥିଲେ, ବିଧାନସଭା ସମ୍ମୁଖକୁ ଯାଇଛନ୍ତି, ଧାରଣାରେ ବସିଛନ୍ତି, ଭିକାରୀ ଅବସ୍ଥାରେ ମଧ୍ୟ ଭିକ ମଧ୍ୟ ଭାଗିଛନ୍ତି, ଯେଉଁ ଭିକ ମଧ୍ୟ ସେଥିରୁ ମିଳେ ସେଠି ରୋଷେଇ କରିକି ମଧ୍ୟ ବର୍ତ୍ତମାନ ସ୍ଥିତିରେ ଖାଉଛନ୍ତି ସେମାନେ। କିନ୍ତୁ ଯଦି କହିବା କି ଆଜିର ଯେଉଁ ଘଟଣା ସାମ୍ନାକୁ ଆସିଛି କି ଏସ୍ସିବି ମେଡ଼ିକାଲରେ ଯେଉଁ ହସ୍ପିଟାଲରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ ସେମାନଙ୍କୁ 250 ଜଣଙ୍କୁ ମଧ୍ୟ ଛଟେଇ କରାଯାଇଛି ବିନା ନୋଟିସ୍ରେ ମଧ୍ୟ। ଯେଉଁ ଷ୍ଟାଫ୍ ନର୍ସ ରହିଥିଲେ 201 ଏବଂ 50 ଜଣ ଯେଉଁ ରହିଥିଲେ ଫାର୍ମାସିଷ୍ଟ, ସେମାନଙ୍କୁ ଯେଉଁଭଳି ଭାବରେ ଛଟେଇ କରାଯାଇଛି ଏହା ନିନ୍ଦନୀୟ କହିପାରିବା। ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯେତେବେଳେ ସରକାରଙ୍କର ଆବଶ୍ୟକତା ପଡ଼ୁଛି ସେତେବେଳେ ସରକାର ଲୋଡ଼ୁଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କାମ ସରିଗଲେ ସ୍ଥିତି ଯେତେବେଳେ ସୁଧାର ଆସୁଛି ସେତେବେଳେ ସରକାର ତଡ଼ି ଦେଉଛନ୍ତି, କହିଲେ ଅତ୍ୟୁକ୍ତି ହେବନି। ଆଉ ଆହୁରି ମଧ୍ୟ ପାରାମେଡ଼ିକାଲର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଯାଇଥିଲେ ଆଲୋଚନା କରିବା ପାଇଁ ସରକାରଙ୍କ ପାଖକୁ, ସେତେବେଳେ ସରକାର ଆପଣଙ୍କ ସହିତ କ'ଣ ଆଲୋଚନା କଲେ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା କି? ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଆପଣଙ୍କୁ ନିର୍ଦ୍ଦେଶ ବାହାରିଲା କ'ଣ? ଆଜ୍ଞା, ସରକାର ତ ଆମ ପାଖକୁ 91 ଦିନ ହେଲାଣି କେବେ ଆସିନାହାନ୍ତି। ଆମେ ସରକାରଙ୍କର ବିଭିନ୍ନ କଳବଳ ପାଖକୁ ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଗୋଟେ ଡ୍ୟୁଟି କରିଦେଇଛୁ। ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ପାଖାପାଖି 30 ଥର ଗଲୁଣି, 3 ଥର ଦେଖା କରୁଛୁ। ଏବଂ ତାପରେ ଏ କିଛି ଦିନ ପରେ ଆମେ ଯାଜପୁର ବିଧାୟକଙ୍କୁ ବି ଆମେ ଇଏ ରଖିଥିଲୁ, ଆମର ଉତ୍ଥାପନ କରିଥିଲୁ, ଆମେ ଭେଟିଥିଲୁ ଯାଇକି 30 ପିଲା ପାଖାପାଖି। ଏବଂ ସିଏ କିଛି ଦିନ ତଳେ ଆମକୁ ଆଶ୍ୱାସନା ରୂପକ ଗୋଟେ ବାଣୀ କହିଥିଲେ ଯେ ଆମେ ଆପଣଙ୍କୁ 20-21 ତାରିଖ ଦିନ ଆପଣଙ୍କ ସାଙ୍ଗରେ ବସିବାକୁ ଚାହୁଁଛୁ। କାରଣ ଏଇ ଯେଉଁ ଇଲେକ୍ସନ୍ ଚାଲିଛି ପିପିଲିରେ, ଆଉ ଆମେ 17 ତାରିଖ ଇଲେକ୍ସନ୍ ସରିବ, 20-21 ତାରିଖ ଦିନ ଆମେ ବସିବୁ। ଏଇ ଗୋଟିଏ ମାତ୍ର ଆଶ୍ୱାସନାକୁ ନେଇକି ଆମେ ବସିଛୁ। ଆଶ୍ୱାସନାକୁ ଆଧାର କରାଯାଇଛି ଯେ 20-21 ତାରିଖ ଯାଜପୁର ବିଧାୟକ କହିଛନ୍ତି, ମାନେ ହୁଏତ କିଛି ଗୋଟେ ଆଶ୍ୱସ୍ତି ମିଳିବ। 20-21 ତାରିଖ ପିପିଲି ନିର୍ବାଚନ, ବ୍ୟସ୍ତତା ଭିତରେ ସରକାର ଏମାନଙ୍କୁ ସମୟ ଦେଇପାରିନାହାନ୍ତି। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି, କରୋନା ଯୋଦ୍ଧା ବା କୋଭିଡ ୱାରିୟର ବୋଲି ଆପଣ କହୁଥିଲେ, ଏବଂ ଯେଉଁ ସମୟରେ ବିଲେଇ କୁକୁର ସତ କଥା ଘରୁ ବାହାରି ନାହାନ୍ତି, ପଶୁପକ୍ଷୀଙ୍କୁ ରାସ୍ତାରେ ଦେଖିବାକୁ ମିଳିନି, ସେ ସମୟରେ ଯେତେବେଳେ ସମସ୍ତେ କବାଟ କିଳି ନିଜ କଥା ଚିନ୍ତା କରୁଥିଲେ, ଘରେ ରହିଥିଲେ, ପରିବାର କଥା ଚିନ୍ତା କରୁଥିଲେ, ସେତେବେଳେ ପରିବାରକୁ ଦୂରରେ ଛାଡ଼ି ଏମାନେ ଅହରହ ସଂଘର୍ଷ କରିଛନ୍ତି, ସେବା ଯୋଗାଇଛନ୍ତି। ଆଜି ଯେତେବେଳେ ତାଙ୍କ ହାତ ଆପଣ ଛାଡ଼ିଛନ୍ତି, ଅନ୍ତତଃ ଗୋଟିଏ ଥର ଆଲୋଚନା ପାଇଁ ଆନ୍ତରିକତା ଦେଖିବାର ଆବଶ୍ୟକତା ଥିଲା ନିଶ୍ଚୟ। ଏ ବାବଦରେ ଅଧିକ ଆଲୋଚନା କରିବା ଡକ୍ଟର ମଧୁସୂଦନ ମିଶ୍ର, ଓମ୍ସା ପୂର୍ବତନ ସଭାପତି, ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ରାଜ୍ୟର ଗୋଟିଏ ଜାଗାର କଥା ମୁଁ କହୁନି, ଆପଣ ଏସ୍ସିବି କଥା କୁହନ୍ତୁ, ଆପଣ ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ, ଏଏନ୍ଏମ୍ କର୍ମୀଙ୍କ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ଜାଗାରୁ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି କରୋନା ଯୋଦ୍ଧା ଅବହେଳିତ ବୋଲି ନିଜକୁ ଅନୁଭବ କରିଛନ୍ତି, କାହିଁକି? ନାଇଁ, ନିଶ୍ଚୟ ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟର କଥା ଯେ ସରକାର ଯେତେବେଳେ ମାନୁଛନ୍ତି ବା ତାଙ୍କ ଡାଟା ଯେତେବେଳେ କହୁଛି ଯେ କରୋନାର ସଂଖ୍ୟା ବଢୁଛି ବା ଏଇଟାକୁ ଦ୍ୱିତୀୟ ୱେଭ୍ ବୋଲି କୁହାଯାଇପାରିବ, ସେକେଣ୍ଡ ୱେଭ୍ ଯଦି ହଉଛି, ଆମର ସ୍ୱାସ୍ଥ୍ୟକର୍ମୀଙ୍କର ବହୁତ ପ୍ରୟୋଜନ ଅଛି। କାରଣ ସେମାନେ ମାନେ ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଇକିରି ସେଠି ସେମାନେ ସେବା ପ୍ରଦାନ କରିଥାନ୍ତି, ତାଙ୍କର ବହୁମୂଲ୍ୟ ଯୋଗଦାନ ରହୁଛି କରୋନା ଯୁଦ୍ଧରେ, ସେଥିପାଇଁ ତାଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଛି। ଯଦି ସରକାର ଏଇଟା ସ୍ୱୀକାର କରୁଛନ୍ତି ଯେ କରୋନାର ସେକେଣ୍ଡ ୱେଭ୍ ଆସୁଛି ଏବଂ ସଂଖ୍ୟା ବଢି ବଢିକି ଲକ୍ଷେ ପାଖାପାଖି ପହଞ୍ଚିଲାଣି ଭାରତବର୍ଷରେ, ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା ମୁଁ ଏଠି ଇଣ୍ଟରଫିୟର କରିବା ପାଇଁ ଚାହିଁବି, ଯଦି ଯୋଦ୍ଧା ବୋଲି କୁହାଯାଉଛି, ଯୋଦ୍ଧାମାନଙ୍କ ପ୍ରତି ଏଭଳି ସମ୍ମାନ ଦିଆଯାଏ କି? ସେଇଟା ମୁଁ କହୁଛି, ଯଦି ଯୋଦ୍ଧା କୁହାଯାଉଛି ତାହେଲେ ଯୁଦ୍ଧରେ କୋଉମାନେ ରହୁଛନ୍ତି? ଯୋଦ୍ଧାମାନେ ରହୁଛନ୍ତି। ଯଦି ଯୁଦ୍ଧ ନାହିଁ ତ ଯୋଦ୍ଧା ନାହିଁ, ତାହେଲେ ସରକାର କରୋନା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି ନା କରୁନାହାନ୍ତି? ସେଇଟା ଜନମାନସରେ ଗୋଟେ ଅନ୍ୟ ପ୍ରକାର ଧାରଣା ସୃଷ୍ଟି କରିବ। କ'ଣ ଧାରଣା ସୃଷ୍ଟି କରିବ ଯେ ପ୍ରକୃତରେ ଏଇଟା ଏଠି ଗୁରୁତର କଥା କିଛି ନୁହଁ, ତେଣୁ ଏମାନଙ୍କୁ ଛଟେଇ କରାଯାଉଛି। ତ ଏଇ ଏଇ ସମୟରେ ଏଇ ସମୟଟା ତାଙ୍କର ଠିକ ହେଇଗଲି। ଏଇ ସମୟରେ ଯଦିଓ ସେମାନେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ତାଙ୍କର ଚାକିରିର ସମୟ ସୀମା ସୀମିତ, ସରକାର ଚାହିଁଲେ ତାଙ୍କୁ ନିୟମିତ କରିପାରିବେ, କାରଣ ଆମର ତ ପ୍ରୟୋଜନ ବହୁତ ଅଛି
କିନ୍ତୁ ଇଏ କୋଉ ପ୍ରକାର ସଫେଇ ଯେ ବର୍ତ୍ତମାନ କୋଭିଡ ନାହିଁ, କାରଣ କୋଭିଡର ଦ୍ୱିତୀୟ ଲହର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଗୋଟିଏ ପକ୍ଷରେ ଆପଣ କହୁଛନ୍ତି କରୋନା ମୁକାବିଲା ପାଇଁ ସମୀକ୍ଷା କରାଯାଉଛି, ବାରମ୍ବାର ବୈଠକ ଆପଣ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏପଟ ପକ୍ଷରେ କୁହାଯାଉଛି ଯେ ବର୍ତ୍ତମାନ କରୋନା ନାହିଁ। ଯଦି ରାଜ୍ୟରେ ବର୍ତ୍ତମାନ ଗୋଟିଏ ଦିନରେ 500 ଉପରେ ନମ୍ବର ଆସୁଛି ଏବଂ ଦେଶରେ ତ ସର୍ବକାଳୀନ ରେକର୍ଡ ହୋଇଛି, 24 ଘଣ୍ଟାରେ 1,03,000 କ୍ରସ୍ କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଏଭଳି ଏକ କ୍ଷେତ୍ରରେ ଆମେ କରୋନା ଯୋଦ୍ଧାଙ୍କୁ ଧରିବା ନା ହାତ ଛାଡ଼ିଦେବା? ନାଇଁ, ଗୋଟିଏ କଥା ଯୋଉଟା ମନକୁ ଆସୁଛି, ସେଟା 4,500,000 ଲୋକରେ ଆମେ ଯଦି 70% ଲୋକଙ୍କୁ ଟୀକା ଦାନ ଦେଇପାରୁଛୁ ଦୁଇ ଥର, ତାହେଲେ ଆମେ ଗୋଟେ ହାର୍ଡ ଇମ୍ୟୁନିଟି କ୍ରିଏଟ୍ କରୁଛୁ, ସୃଷ୍ଟି କରୁଛୁ, ଯାହାଦ୍ୱାରା କରୋନାର ଭୟଟା କମିଯିବ। ତ ଏପର୍ଯ୍ୟନ୍ତ ଆମେ ସେ ସ୍ତରରେ ପହଞ୍ଚିନାହୁଁ, ତାହେଲେ ଯୋଦ୍ଧାମାନଙ୍କର ଆବଶ୍ୟକତା ରହିଛି ଏବଂ ସେଇଟାକୁ ସରକାର ଦୃଷ୍ଟି ଦେବା ଦରକାର। ଏ ଯୋଦ୍ଧାମାନଙ୍କର ଆବଶ୍ୟକତା ରହିଛି, ତାଙ୍କୁ କର୍ମରେ ତାଙ୍କୁ ବିନିଯୋଗ କରିବାଟା ନିହାତି ଦରକାର। ଯଦି ତୁମେ ଛଟେଇ କରୁଛ, ପୁଣି ପାଇବ କୋଉଠି ତାଙ୍କୁ? ପୁଣି ଯେତେବେଳେ ବଢିବ ସେତେବେଳେ କଣ କରିବ? ବହୁତ ଲୋକ ଏଥିରେ ତାଙ୍କର ଜୀବନହାନି ହେବାର ସମ୍ଭାବନା ରହିବ ସେତେବେଳେ। ଆପଣ କଣ ଅନୁଭବ କରନ୍ତି, ଯେତେବେଳେ ଏମାନଙ୍କୁ ଦରକାର ରହିଛି, ସରକାର ଆସୁନାହାନ୍ତି ଗୋଟିଏ ଥର ଆଲୋଚନା କରିବା ପାଇଁ, 91 ଦିନ ହୋଇଯିବ ବସି ରହିଛନ୍ତି ପାରାମେଡିକାଲ ଷ୍ଟାଫ ଆଲୋଚନା କରିବା ପାଇଁ, କୁହାଯାଉଛି ପିପିଲି ଇଲେକ୍ସନ ସରୁ, 17 ତାରିଖରେ ଇଲେକ୍ସନ ସରିବ, 21-22 ତାରିଖ ଆଡ଼କୁ ଦେଖା କରିବା, ଏବଂ ଯେତେବେଳେ ସରକାରଙ୍କର ଦରକାର ହେବ ଏମାନେ ସେଇ ଆନ୍ତରିକତାର ସହିତ କାମ କରିବା ପାଇଁ ବର୍ତ୍ତମାନ ବି ରେଡି ଅଛନ୍ତି, ତ କେମିତି ଦେଖୁଛନ୍ତି ଇଏ ଯୋଉ ଉଭୟ ପକ୍ଷର କଥାକୁ? ନାଇଁ, ଗୋଟେ କଥା ହେଉଛି ଯେ ଆମର ପ୍ରସ୍ତୁତି ନେଇକି ପ୍ରଶ୍ନ ଉଠୁଛି। ଯଦି ଜନସାଧାରଣଙ୍କର ତାଙ୍କର ମାନେ ଜୀବନ ଯୋଉ ରଖିବାର ଯୋଉ ଦାୟିତ୍ୱ ସରକାରଙ୍କଠି ନ୍ୟସ୍ତ କରାଯାଇଛି, ସ୍ୱାସ୍ଥ୍ୟ ସେବା ସେଥିପାଇଁ ପ୍ରଦାନ କରୁଛନ୍ତି, ତାହେଲେ ଇଏ ପ୍ରକାର ସ୍ଥିତି କାହିଁ ଉପୁଜୁଛି? ଯୋଦ୍ଧାମାନଙ୍କୁ କାହିଁକି ବିରାମ ଦିଆଯାଉଛି? ତାମାନେ ପ୍ରକୃତରେ କଣ ଆମର ଯୁଦ୍ଧ ନାହିଁ କରୋନା ବିରୁଦ୍ଧରେ? ସେଟା ସରକାର ଆଗେ ସ୍ପଷ୍ଟ କରନ୍ତୁ, ଯଦି ଅଛି ତାହେଲେ ତାଙ୍କର ଉପଯୋଗିତା ଅଛି, ତାଙ୍କୁ ରଖାଯାଉ। କାହିଁକି ଯିଏ ଲୋକ ପ୍ଲାନ୍ କରେ, ଷ୍ଟ୍ରାଟେଜି ଆଡପ୍ଟ କରେ, ସେ ଭବିଷ୍ୟତକୁ ଦେଖିକିରି ଆଡପ୍ଟ କରେ ନା କରେନି? କରୋନା ଯୁଦ୍ଧ କଣ ଶେଷ ହେଲାଣି କି? ଯଦି ସରକାର ଭାବୁଛନ୍ତି ଯେ ଏଇଟା ଫାଇନାଲିଟି, ଆଉ କରୋନା ହବ ନାହିଁ, ତାହେଲେ କିଛି କହିବାର ନାହିଁ। କିନ୍ତୁ ଭାବୁଛି ଇଏ ଗୋଟେ RNA ଭାଇରସ, ଇଏ ବହୁତ ରୂପରେ ଆସିବ, ଯେପର୍ଯ୍ୟନ୍ତ ହାର୍ଡ ଇମ୍ୟୁନିଟି ଡେଭଲପ୍ ମିଶ୍ର, ଆପଣ ଅନୁଭବ କରନ୍ତି ନା ନାହିଁ ଯେ ଏମାନଙ୍କର ଦାୟିତ୍ୱ ଆହୁରି ଅଧିକ ବଢିଯାଇଛି? କାରଣ ଯୋଉ କଥା ଆପଣ କହୁଥିଲେ ଭ୍ୟାକ୍ସିନେସନର କଥା, ତାହାର ବ୍ୟାପକୀକରଣ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ରାଜ୍ୟରେ ଯେତିକି ନମ୍ବର ଟୀକା ବର୍ତ୍ତମାନ ଦିଆଯାଉଛି, ଆମେ ଉପାନ୍ତ ଅଞ୍ଚଳର କଥା କହିବା, ବସ୍ତି ବାସିନ୍ଦାଙ୍କ ପାଖରେ ଟୀକା ପହଞ୍ଚିବା ପାଇଁ ବହୁତ ଦିନ ସମୟ ଲାଗିବ, ଏଥିରେ ବି ଏମାନଙ୍କର ଭୂମିକା କେତେ ବଡ ଗୁରୁତ୍ୱପୂର୍ଣ୍ଣ ତାହା ତ ସରକାର ଉଦ୍ବୋଧ କରିବା ଦରକାର। ବହୁତ ବହୁତ ବହୁତ, ମୁଁ ତ କହିଲି 70% ପର୍ଯ୍ୟନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ ଏଥିରେ ବିରାମ ନାହିଁ, ସରକାର କଦାପି ଆଶ୍ୱସ୍ତି ଅନୁଭବ କରିପାରିବେ ନାହିଁ। ତେଣୁ ଏହି ପ୍ରକାର ଯଦି ନୀତି, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନେ ଏଟାକୁ ଭଲ ଭାବରେ ଦୃଷ୍ଟି ଦିଅନ୍ତୁ, ଆଲୋଚନା କରିବେ। କ'ଣ ନୀତି ତ ନିର୍ଦ୍ଧାରଣ କରିବେ, ଆମର ପ୍ରୟୋଜନ ଅଛି, ଆଲୋଚନା କ'ଣ ପାଇଁ କରିବେ? ମୁଁ କିଛି ବୁଝିପାରୁନି କଥାଟା, ଆପଣ ତାଙ୍କ ସାଙ୍ଗରେ ଆଲୋଚନା କାହିଁ କରିବେ? ଆମର ତ ପ୍ରୟୋଜନ ଅଛି, ତାଙ୍କୁ ରଖାଯିବ, ସେଥିପାଇଁ ତ ଆମର ତ ଫଣ୍ଡସ୍ ବି ରଖାହେଇଛି। ଆମର ଯେମିତି ସେଣ୍ଟ୍ରାଲରେ PM କେୟାର ଫଣ୍ଡ ଅଛି, ଷ୍ଟେଟରେ ବି ଫଣ୍ଡ ଅଛି, କରୋନା ପାଇଁ ସ୍ପେଶାଲ ଫଣ୍ଡ ଆସୁଛି, ତେଣୁ ଅସୁବିଧା କଣ ଅଛି ଜାଣି ହଉନି। ଏଇଟା ବଡ଼ ଆମକୁ ବଡ଼ ଆଚମ୍ବିତ କରୁଛି। ଏବଂ କରୋନାର ଗୋଟିଏ ଫେଜ୍ ପରେ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳିଛି, ଲୋକଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି, ଏଭଳି ଏକ କ୍ଷେତ୍ରରେ ଯେତେବେଳେ ଦ୍ୱିତୀୟ ଲହର ଚାଲିଛି ସେ ସମୟରେ ଏମାନଙ୍କ ପେଟକୁ ଲାତ ମାରିବା ଭଳି ଇଏ ଗୋଟେ କଥା ହଉନି କି? ଏଇଟା ତ ଆବଶ୍ୟକତାର କଥା, ଏଇଟା ପେଟକୁ ଲାତ ମାରିବା ତ ଆଉ ଗୋଟେ ପ୍ରସଙ୍ଗ ଆସିଲା ଏଟା, କାହିଁକି ଆମର ଅନଏମ୍ପ୍ଲୟମେଣ୍ଟରେ ଆମେ ବର୍ଷକୁ ଭାରତବର୍ଷ 60,000 କୋଟି ଟଙ୍କା ଲସ୍ କରୁଛୁ, ଏତେ ସଂଖ୍ୟାରେ ଅନଏମ୍ପ୍ଲୟମେଣ୍ଟ ଯେ ବର୍ଷକୁ 60,000 କୋଟି ଟଙ୍କା ଆମେ ଲସ୍ କରୁଛୁ। ଇଏ ତ ସାରା ବିଶ୍ୱର ଯେଉଁମାନେ ଅର୍ଥନୀତିଙ୍କ ସେ କଥା କହୁଛନ୍ତି, ତେଣୁ ସିଏ ତ ଆଉ ଗୋଟେ କଥା, କିନ୍ତୁ ଆମର ଆବଶ୍ୟକତା ଅଛି, ଆମକୁ ଯୁଦ୍ଧକୁ ଯାଉଛନ୍ତି, ଯୁଦ୍ଧରେ ଆମେ ଅଛୁ, ଏପର୍ଯ୍ୟନ୍ତ ଯୁଦ୍ଧ ସରିନି, ତାହେଲେ ଯୋଦ୍ଧାମାନଙ୍କୁ କେମିତି ବିରାମ ଦେବା? ତେଣୁ ଆଲୋଚନା କଥା ନୁହଁ, ତାଙ୍କୁ କଣ୍ଟିନ୍ୟୁ କରାଯାଉ, ତାଙ୍କ ସର୍ଭିସଟା ନିଆଯାଉ, ଦରକାର ପଡ଼ିଲେ ଅଧିକ ଲୋକଙ୍କୁ ନିଆଯାଉ। ଆବଶ୍ୟକତା ରହିଛି ତ ଉପେକ୍ଷାର କଥା, ଉପେକ୍ଷାର ପ୍ରଶ୍ନ ଉଠୁଛି କୋଉଠୁ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଓମ୍ସାର ପୂର୍ବତନ ସଭାପତି କବିତାଙ୍କ ପାଖକୁ ଫେରିବି। କବିତା, କିଛି କରୋନା ଯୋଦ୍ଧାଙ୍କ ସହିତ ଆପଣ ଅଛନ୍ତି, ଯୁଦ୍ଧ ବର୍ତ୍ତମାନ ସରି ନାହିଁ, କିନ୍ତୁ ଯୋଦ୍ଧାଙ୍କୁ ଅପେକ୍ଷା କାହିଁକି?
ନିହାତି ଭାବରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ଏଇମାନେ ହିଁ ସେମାନେ ଆମ ସହିତ ଥିଲେ, ସରକାରଙ୍କ ସହିତ ଥିଲେ, କିନ୍ତୁ ଏବେ ଯୁଦ୍ଧ ସରିନି କିନ୍ତୁ ସରକାର ତଡ଼ି ଦେଇଛନ୍ତି ସେମାନେ ରାଜରାସ୍ତାରେ, ସେମାନଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଯେଉଁ ପରିସ୍ଥିତିରେ କେହି ଘରୁ ବାହାରୁ ନଥିଲେ, ଆମେମାନେ ଘରେ ରହୁଥିଲେ, ସେହି ସମୟରେ ଏମାନେ ପିପି କିଟ୍ ପିନ୍ଧିକି କାମ କରୁଥିଲେ, ସେତେବେଳେ ଅନେକ କଷ୍ଟ ସାମ୍ନା କରିଛନ୍ତି, ପରିବାରରୁ ବାସ୍ଛନ୍ଦ ହୋଇଛନ୍ତି, ତାପରେ ମଧ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲେ, ସରକାରଙ୍କ କଥା ମାନିଥିଲେ ଆଉ ଚାକିରି କରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସରକାର ଆପଣଙ୍କୁ ଭୁଲି ଯାଇଛନ୍ତି, ରାଜରାସ୍ତାରେ ଆପଣ ଛିଡ଼ା ହୋଇଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଲହର ଆସିଛି ଆଉ ତା ସହିତ ଆପଣମାନେ ପୁଣି ଥରେ ଆପଣଙ୍କର ଯଦି ଆବଶ୍ୟକତା ପଡ଼େ ଆପଣମାନେ ସରକାରଙ୍କୁ ସହଯୋଗ ସାହାଯ୍ୟ କରିବେ କି? ନିଶ୍ଚୟ, ଯେହେତୁ କି ମାନେ ସାରା ବିଶ୍ୱରେ ଯେହେତୁ କରୋନା ଆସିଥିଲା ସେଇ ଟାଇମ୍ରେ ମାନେ ସବୁ ହେଲ୍ଥ ସେଣ୍ଟର ହଉ ବା ଯେଉଁ ଯେଉଁ ଡିପାର୍ଟମେଣ୍ଟ ସମସ୍ତେ ସାହାଯ୍ୟ କରିଥିଲେ, ଆଉ ଫାଷ୍ଟ ଆମେ କରିଥିଲୁ, ବର୍ତ୍ତମାନ ଆମେ କରିବୁ ମଧ୍ୟ, ଆଗକୁ ମଧ୍ୟ କରିବୁ, ସରକାର ଆମ ସରକାରକୁ ଆମେ ସାହାଯ୍ୟ କରିବୁ, ନିଶ୍ଚୟ ସରକାରଙ୍କୁ ସାହାଯ୍ୟ। ତା ସହିତ ଯେଉଁ ଗୋଟେ ଘଟଣା ଆପଣଙ୍କୁ ବିଭିନ୍ନ ଥର ଆମେ ଏଇ ରାଜରାସ୍ତାରେ ଦେଖିଛୁ, ଆପଣ ଭିନ୍ନ ଭିନ୍ନ ପ୍ରୟାସ କରନ୍ତି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଚଖଡ଼ିରେ ରାଜରାସ୍ତାରେ ଲେଖନ୍ତୁ ବା ପିପି କିଣ୍ଟ ପିନ୍ଧିକି ଭିକ୍ଷାବୃତ୍ତି କରନ୍ତୁ, ସେଇ ଭିକ୍ଷାବୃତ୍ତିରୁ ଯାହା ମିଳେ ଆପଣମାନେ ବର୍ତ୍ତମାନ ମଧ୍ୟ ଏଇଠି ରୋଷେଇ କରିକି ମଧ୍ୟ ଖାଉଛନ୍ତି, ନିଶ୍ଚୟ ଦେଖନ୍ତୁ। ଆମ ଅଶ୍ୱିନୀ ଭାଇ ପ୍ରଥମେ ଭିକ୍ଷାବୃତ୍ତିରେ ଆରମ୍ଭ କରିଥିଲେ, ଯେହେତୁ କି ସାରା ଓଡ଼ିଶାକୁ ଏହାର ପ୍ରଭାବ ପକାଇଥିଲା ବା ଦୁଃଖଦର କଥା, କାରଣ ଗୋଟିଏ ଯୋଦ୍ଧା ମାନେ ଭିକ୍ଷାବୃତ୍ତି କରିକି ଭିକ୍ଷାବୃତ୍ତି କରିଛନ୍ତି, ଯେହେତୁ କି ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ଭିକ୍ଷାବୃତ୍ତି କରିକି ଯେଉଁଥିରେ ସେଇ ପଇସା ଆସୁଛି ସେଇ ପଇସାରେ ଆମେ ରୋଷେଇ କରିକି ଏବେ ପର୍ଯ୍ୟନ୍ତ ଖାଉଛୁ, ଆଜି ବି ଖାଇଛୁ, ଆଗକୁ ବି ଖାଇଛୁ, ଯେ ସରକାର ଆମ ଦାବି ଯେଉଁ ପର୍ଯ୍ୟନ୍ତ ଆମର ଦାବି ଶୁଣିନାହାନ୍ତି ସେଇ ପର୍ଯ୍ୟନ୍ତ ଆମେ ଭିକ୍ଷାବୃତ୍ତି କରି ଚାଲିଥିବୁ, ସେଇ ପର୍ଯ୍ୟନ୍ତ ଆମେ ରୋଷେଇ କରି ଖାଉଥିବୁ। ସରକାରଙ୍କ ପାଖରେ ପହଞ୍ଚିବେ ଆଉ ଯେଉଁ ଦାବି ରହିଛି କି ଆମକୁ ନିଯୁକ୍ତି ମିଳିବ, ଆମେ ଯେଉଁଭଳି ଭାବରେ ସରକାରଙ୍କୁ 9 ମାସ କାଳ ସାହାଯ୍ୟ କରି ଆସୁଥିଲୁ କୋଭିଡ଼ ସମୟରେ ହେଉ ବା ପରବର୍ତ୍ତୀ ସମୟରେ ସାହାଯ୍ୟ କରୁଛୁ, ଏବେ ମଧ୍ୟ ସାହାଯ୍ୟ କରିବୁ ଏବଂ ଯାହା ରହିଛି ସେମାନଙ୍କ ଦାବି ସରକାର ଶୁଣିବେ ତାହାଙ୍କ ବିଶ୍ୱାସ ରହିଛି। ଆପଣମାନଙ୍କ ସହିତ ଆପଣମାନେ ତ ବସିଲେଣି 91 ଦିନ ଏଇଠି ବସୁଛନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି, ସରକାରଙ୍କ ପକ୍ଷରୁ କିଛି ଆଶ୍ୱାସନା ମିଳିଛି ଯେମିତି କହୁଥିଲେ? ଆଶ୍ୱାସନା ତ ସେମିତି କିଛି ମିଳିନି, ଯେ ଆମର ଭାଇମାନେ ବହୁତ ଥର ଦେଖା କରିବା ପାଇଁ ଚାହିଁଛନ୍ତି କିନ୍ତୁ ଦେଖା ଦେଇନାହାନ୍ତି, କିନ୍ତୁ ଚେଷ୍ଟା ଚାଲିଛି, ଆମ ପ୍ରତ୍ୟେକ ଦିନ ଚେଷ୍ଟା ଚାଲିଛି, ସକାଳ ସନ୍ଧ୍ୟା ଭାଇ ଯେପରି କହିଲେ ସକାଳ ସନ୍ଧ୍ୟା ଆମର ଚେଷ୍ଟା ଚାଲିଛି ଦେଖା କରିବା ପାଇଁ। ଆମକୁ କହିଛନ୍ତି ଯେ 21-22 ତାରିଖ ଦିନ ଆମ ସହିତ କିଛି ଡିସ୍କସନ୍ କରିବ ବୋଲି, ସେଇ ଆଶା ସହିତ ନେଇକି ରହିଛୁ। ତା ସହିତ ଯେତେବେଳେ ଦରକାର ଥିଲା ସରକାରଙ୍କର ସେତେବେଳେ ସରକାର ତ ଆପଣଙ୍କୁ ଲୋଡ଼ିଥିଲେ, ଏବେ ତଡ଼ି ଦେଇଛନ୍ତି, କେତେ ଦୂର ଠିକ୍? ଆପଣ ହିଁ ଜଣେଇବେ ଆମକୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣଙ୍କ ଦ୍ୱାରା ହିଁ ଆପଣଙ୍କ ମାଧ୍ୟମରେ ହିଁ ଆମକୁ ଆମେ ସରକାରଙ୍କୁ ଜଣାଉଛୁ, ଆଉ ଆପଣ ବି ଜଣାନ୍ତୁ ଯେ ସରକାର କେତେ ଦୂର ଠିକ୍ କରୁଛନ୍ତି ଆଉ କେତେ ଦୂର ଭୁଲ କରୁଛନ୍ତି। ସରକାର କହୁଛନ୍ତି ମହିଳା ସଶକ୍ତିକରଣ ନିଶ୍ଚୟ ଆମ ପାଇଁ ମଧ୍ୟ କବିତା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଇଥିପାଇଁ ଆମେ ସବୁବେଳେ କରୋନା ଯୋଦ୍ଧାଙ୍କର ଯାହା ଦୁଃଖ ରହିଛି ତାକୁ ଦେଖି ଆସିଛୁ। ବହୁତ ବହୁତ ଧନ୍ୟବାଦ, ସବିଶେଷ ସୂଚନା ଦେଉଥିଲେ କବିତା ଭୁବନେଶ୍ୱରରୁ ରହିଥିଲେ, ଏବଂ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ ବହୁତ ଜାଗାରେ ରାଜ୍ୟରେ ବର୍ତ୍ତମାନ କରୋନା ଯୋଦ୍ଧା ଉପେକ୍ଷିତ ଅନୁଭବ କରୁଛନ୍ତି, ଯେତେବେଳେ କରୋନାର ଦ୍ୱିତୀୟ ଲହର ଜାରି ରହିଛି, ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ମହାମାରୀର ମୁକାବିଲା କରୁଛନ୍ତି, ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏଭଳି ଏକ କ୍ଷେତ୍ରରେ, କାହିଁକି ବିନା ନୋଟିସ୍ରେ ଛଟେଇ କରାଯାଇଛି, ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମୟ ହେଉଛି ମନ୍ତବ୍ୟକୁ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।